ସ୍ୱାମୀ ବିବେକାନନ୍ଦଙ୍କର କଥାକୁ ଆଜି ଓଟିଭି ରିପୋର୍ଟର ଅରିନ୍ଦମ ଦାସ ପ୍ରମାଣ କରିଦେଇ ଗଲେ। ସ୍ୱାମୀଜୀ କହିଥିଲେ, ଜୀବନରେ ରିସ୍କ ନିଅ। ଯଦି ଜିତିବ, ଆଗକୁ ଯିବ। ଯଦି ହାରିବ, ଅନ୍ୟକୁ ଗାଇଡ କରିପାରିବ। ମୁଁ ବୁଝିପାରୁନି, ଆମର ମାନସିକତା କେବେ ଚେଞ୍ଜ ହେବ, ତାହା ବଡ଼ ଚିନ୍ତାର ବିଷୟ। କାଲି ଯାଏ ମଜା ଉଠାଉଥିବା ଲୋକେ ହଠାତ୍ ବୁଦ୍ଧି ଦେବା ଆରମ୍ଭ କରିଛନ୍ତି। ସମସ୍ତେ ଟିଭିରେ ସିଧା ପ୍ରସାରଣ ଦେଖୁଥିଲେ ତ ଆଉ କିଛି ମହାନଦୀ ପୋଲ ଉପରେ ଉପସ୍ଥିତ ରହି ମଜା ଉଠାଉଥିଲେ। ଗଣମାଧ୍ୟମର ପ୍ରତିନିଧି ବି ଥିଲେ। ଓଡ୍ରାଫ ଟିମ୍ ନଦୀକୁ ଯିବା ଲାଗି ସଜ ହେଲା। ଆମେ ଚୁପ୍ ରହିଲୁ। ସାମ୍ବାଦିକମାନେ ନଦୀକୁ ଯିବା ପାଇଁ ବାହାରିଲେ, ତାହା ବି ଚୁପ୍ ରହିଲୁ। ଚାହୁଁ ଚାହୁଁ ଡଙ୍ଗା ଯେମିତି ମହାନଦୀର ସ୍ରୋତରେ ବୁଡ଼ିଗଲା, ସେଇଠୁ ଆମର ଜ୍ଞାନ ଗୁଜୁରିବା ଆରମ୍ଭ ହେଲା। ପୁଣି ଯେତେବେଳେ ଡାକ୍ତରଖାନାରୁ ସାମ୍ବାଦିକଙ୍କର ମୃତ୍ୟୁ ହେଲା, ଆମେ ସମସ୍ତେ ମହାଜ୍ଞାନୀ ପାଲଟିଗଲୁ। ଆରମ୍ଭ ହେଲା ଉପଦେଶର ବର୍ଷା। ଏମିତି କରିଥିଲେ ଭଲ ହୋଇଥାନ୍ତା, ସେମିତି କିଏ କଲା, ଅନୁମତି କିଏ ଦେଲା, ସମୁକର ଭୁଲ, ଅମୁକର ଦାୟୀ। ସେ ନିଜକୁ ମାରିଲେ ନା ତାଙ୍କୁ ମାରି ଦିଆଗଲା? ସରକାର ଦାୟୀ ନା ଟିଭି ଦାୟୀ? ଆଚ୍ଛା, ମତେ ଖାଲି ଗୋଟେ କଥା କହିବେ କି, ଘଟଣା ଘଟିଲା ବେଳେ ଧୃତରାଷ୍ଟ୍ର ଭଳି କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲ ନା ମହାମୂର୍ଖ ଭଳି ଜ୍ଞାନ ତୁମର ନଥିଲା? ଆଉ ସବୁ କିଛି ସରିଗଲା ପରେ ଅଣ୍ଟାରେ ଗାମୁଛା ଭିଡି ନିଜ ବୀରତ୍ୱର ଭାଷଣ ଛାଡୁଛ, ଲାଜ ଲାଗୁନି ତମକୁ? ପଚାର ଯାଇ ତାଙ୍କ ପରିବାରର ଦୁଃଖକୁ। ତମେ ସବୁ ଦର୍ଶକ ସାଜି ଦେଖୁଥିବା ଲୋକ ସବୁଦିନେ ଭୁଲିଯିବ। ହେଲେ ସେ ମାକୁ ପଚାର, ତାର ଛାତିର ଯନ୍ତ୍ରଣା କେତେ? ବାପାକୁ ପଚାର, ମନର କୋହର ବେଦନା କେତେ? ଅରିନ୍ଦମ ଭାଇ, ତୁମେ ସିନା ବା ସାହସିକତା ଦେଖେଇବାକୁ ଯାଇ ଦୁନିଆ ଛାଡିଦେଲ, ହେଲେ ଆମ ସମାଜର କିଛି ବ୍ୟକ୍ତିଙ୍କର କାଦୁଅ ଫିଙ୍ଗା ଭଲ ପାଇବାକୁ ତୁମେ ଯଦି ଉପରେ ଥାଇ ଦେଖୁଥିବ। ଛାଡ, ଅରିନ୍ଦମ ଭାଇ ଅମର ରହେ।